ନମସ୍କାର, ସ୍ୱାଗତ କରୁଛି ଆମର ଭିଆଇପି ଫ୍ୟାମିଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ। ଆଜି ଆମେ ବନେଇବା କଉ ମାଛର ଛେଚେଡ଼ା। ଆସନ୍ତୁ ବନେଇବା ଦେଶୀ କଉ ମାଛ ଛେଚେଡ଼ା। ପ୍ରଥମେ କଉକୁ ଭଲ ଭାବରେ କେଳେଇ ସଫା କରି ତାକୁ ଗ୍ୟାସ୍ରେ ଧିମି ଆଞ୍ଚରେ ତାକୁ ଭଲ ଭାବରେ ପୋଡ଼ି ଦିଅନ୍ତୁ ଏପଟ ସେପଟ କରି। ତାପରେ ଟିକେ ଜିରା ନିଅନ୍ତୁ, ଗୋଟିଏ ଶୁଖିଲା ଲଙ୍କା ନିଅନ୍ତୁ, ଭଲ ଭାବରେ ତାକୁ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ ନହେଲେ ଭଲ ଲାଗିବ ନାହିଁ। ଗୁଣ୍ଡ କରିସାରିବା ପରେ ସେଟାକୁ ଗୋଟେ ଅନ୍ୟ ଜାଗାକୁ ବାହାର କରିଦିଅନ୍ତୁ। ସେଥିରେ ଟିକେ ସୋରିଷ ତେଲ ଏବଂ ସ୍ୱାଦ ମୁତାବକ ଆପଣଙ୍କର ଲୁଣ ନିଅନ୍ତୁ। ନେଲା ପରେ ସେଥିରେ ଆପଣ କଉ ମାଛକୁ ଭଲ ଭାବରେ ଛଡ଼େଇ ସେଥିରେ ପକାନ୍ତୁ ଏବଂ ଯେଉଁ କଣ୍ଟା ରହିଛି କଉ ମାଛରେ, ତାକୁ ଭଲ ଭାବରେ ବାହାର କରିଦିଅନ୍ତୁ। କଉ ମାଛର ବାହାରର ଯେଉଁ ପୋଡ଼ା ଅଂଶକୁ ମଧ୍ୟ ଭଲ ଭାବରେ ଛଡ଼ାଇ ତା ଭିତରେ ଥିବା କଣ୍ଟାକୁ ଭଲ ଭାବରେ କାଢ଼ି ତା ଭିତରେ ପକାଇ ଦିଅନ୍ତୁ। କଣ୍ଟା ତଣ୍ଟିରେ ଲାଗିଲେ ବହୁତ ଅସୁବିଧା ସୃଷ୍ଟି କରିବ, ତେଣୁକରି କଣ୍ଟାକୁ ଭଲ ଭାବରେ ଛଡ଼ାଇ ଦିଅନ୍ତୁ। ଛଡ଼ାଇ ସାରିବା ପରେ ତାକୁ ପୁଣି କୁଟି ତା ସହିତ ଭଲ ଭାବରେ ସମାନ କରିଦେଇ ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ କେମିତି ସମାନ ହେଇଗଲା, ଜଣାପଡ଼ୁନାହିଁ କେମିତି ସବୁ ମିଶିଯାଇଛି। ଏବେ ସେଥିରେ ଆପଣ ଛୋଟ ପିଆଜ ନେଇପାରିବେ। ଛୋଟ ପିଆଜଟା ବହୁତ ସୁଆଦିଆ ଲାଗେ। ଯଦି ଛୋଟ ପିଆଜ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଗୋଟେ ବଡ଼ ପିଆଜକୁ ମଧ୍ୟ କାଟି ଛୋଟ ଛୋଟ ପିସ୍ ନେଇପାରିବେ। ତାପରେ ସେ ପିଆଜକୁ ଆପଣ ଛେଚି ଦିଅନ୍ତୁ ତା ସହିତ। ଆପଣ ଯଦି ଚାହିଁବେ, ସେଥିରେ ଗୋଟିଏ ପାଖୁଡ଼ା କିମ୍ବା ଦୁଇ ଫାକୁଡ଼ା ରସୁଣ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଉ ମାଛ ଛେଚଡ଼ା। ପଖାଳ ସହିତ କଉ ମାଛ ଛେଚଡ଼ା।